ନମସ୍କାର। ଆଜି ଆମେ ରସଗୋଲା ପ୍ରସ୍ତୁତ କରିବା। ରସଗୋଲା କରିବା ପାଇଁ ମୁଁ ଆଜି 2 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ଭଲ ଭାବେ ଫୁଟେଇ ଦେବା। ମନେ ରଖିବେ, କ୍ଷୀରଟାକୁ ଆମେ କଣ୍ଟିନ୍ୟୁ ଗୋଳଉଥିବା। ଯଦି ଆମର କ୍ଷୀରରେ ସର ପଡ଼ିଯିବ, ତାହେଲେ ମନେ ରଖିବେ, ସେ ଛେନାଟା ଛିଡ଼େଇଲେ ସେ ଛେନାଟା ହାର୍ଡ଼ ହେଇଯାଏ ଆଉ ରସଗୋଲାଟା ଆମର ସଫ୍ଟ ହେବନି। ଆମେ ରସଗୋଲା ପାଇଁ ଗୋଟେ ଷ୍ଟଫିଂ ତିଆରି କରିବା ମୁଗ ଡାଲିର। ତା ପାଇଁ ମୁଁ କିଛିଟା ମୁଗ ଡାଲିକୁ ପାଣି ଦେଇକି ସିଝେଇ ଦେଲି। ତାପରେ ମୁଁ ଗୋଟେ ଲେମ୍ବୁ କାଟିକି ରସ ବାହାର କରିଦେଲି। ଯେତିକି ରସ, ସେତିକି ଆପଣ ଲେମ୍ବୁ ରସରେ ପାଣି ମିଶାଇ ଦେବେ। ତାପରେ କ୍ଷୀର ଭଲ ଭାବେ ଫୁଟିଗଲାଣି। ସେ ଲେମ୍ବୁ ରସକୁ ତା ଦେହରେ ଦେଇକିରି ଛେନା ଛିଡ଼େଇ ଦେଲି। ଛେନାକୁ ଭଲ ଭାବେ ଛିଡ଼ିଗଲା। ସେ ଛେନାକୁ ଭଲ ଭାବେ ଧୋଇକିରି ମୁଁ ତାକୁ ଷ୍ଟ୍ରେନ୍ କରିବା ପାଇଁ ଛାଡ଼ିଦେଲି। ତାପରେ ଆଉ ଗୋଟେ ଚପରରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରିଛି। ଏପଟେ ଆମର ମୁଗ ଡାଲି ସିଝିଗଲାଣି। ସେ ମୁଗ ଡାଲିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ଚିନି ଦେଇକିରି ଭଲ ଭାବେ ମିକ୍ସ କରିଦେଲି। ତାପରେ ଛେନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକିରି ହାତର ପାପୁଲି ସାହାଯ୍ୟରେ ମୁଁ ଭଲ ଭାବେ ଛେନାକୁ ଦଳିଦେଲି। ତାପରେ ଆଉ ଗୋଟେ ଜାଗାରେ ମୁଁ ଶିରା ପ୍ରସ୍ତୁତ କଲି। 1 କପ୍ ଚିନିରେ 2 କପ୍ ପାଣି। ସେ ଚିନି ଶିରା ହେଇଗଲା ପରେ ମୁଁ ସେଇଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଟିଏ ଲେମ୍ବୁକୁ ଚିପୁଡ଼ି ଦେଇଛି। ତାପରେ ଏଇପଟେ ଆମେ ଛେନାକୁ ଭଲ ଭାବରେ ଗଢ଼ିକିରି, ପୁର ଦେଇକିରି, ଭଲ ଭାବେ ଆମେ ତାକୁ ଗୋଲ ଗୋଲ କରି ରସଗୋଲା ଆକାରରେ ତିଆରି କରିଦେବା। ତାପରେ ଫୁଟୁଥିବା ଶିରାରେ ଗୋଟେ ଗୋଟେ କରିକି ମୁଁ ରସଗୋଲା ଗୁଡ଼ାକ ଛାଡ଼ିଦେବି। ତାପରେ ଭଲ ଭାବେ ଫୁଟେଇ ଦେବେ ତାକୁ। 10 ମିନିଟ୍ ପରେ ରସଗୋଲା ଗୁଡ଼ାକ ଭଲ ଭାବେ ଫୁଟିଗଲା।